ଭିଡ଼ିଓର ଶେଷରେ ମଜା ଆସିଗଲା। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନଠାରୁ ଚାଷୀ ମନ ଭାରି ଖୁସି। ବୁଢ଼ୀ ଭୋରୁ ଉଠି ଗୋବରରେ ଅଗଣାକୁ ଲିପି ମା ସଜାଡ଼ି ଦେଇଥାଏ। ଗୋବରରେ ଅଗଣା ଉପରେ ଲିପି ସାରିଲା ପରେ ଝୁଟି ପକେଇ ଦୀପ ଜାଳି କଳସ ଥୋଇ କହି ମୁଠି ଅନୁକୂଳ ଆସିଲା, ଆମେ ଯେଉଁଟାକୁ ଅକ୍ଷୟ ତୃତୀୟା କହୁଛନ୍ତି। ଯାଅ ତମ ଲଙ୍ଗଳ ଜୁଆଳି ସବୁ ବାହାର କର, କ୍ଷେତରେ ଧାନ ବୁଣ। ତେଣୁ ଏଇ ଦିନଠାରୁ, ଏଇ ଅକ୍ଷୟ ତୃତୀୟା ଦିନଠାରୁ ଚାଷୀ ଭାଇ ଆରମ୍ଭ କରନ୍ତି। ଧାନରେ ଚନ୍ଦନ ସିନ୍ଦୁର ଲଗେଇ ନୂଆ ଗଉଣୀରେ ଆରମ୍ଭ କରନ୍ତି ଅକ୍ଷୟ ତୃତୀୟା। ଏହି ପରମ୍ପରା କେଉଁ ଯୁଗରୁ ଲାଗିଛି। କୁହାହୁଏ କି ଆଜି ଯେଉଁ କାମ କରାଯାଏ ସବୁ ସୁରୁଖୁରୁରେ ହୁଏ ଆଉ ଭଲରେ ହୁଏ। ଚାଷୀ ଭାଇ ବର୍ଷ ଯାକର ତାର ଆୟ କଲେ ସେ ଖାଇବ। ତେଣୁ ସେ ଲଙ୍ଗଳ ଜିଆଳି ଧରି ବାହାରି ପଡ଼ିଛନ୍ତି ଆମ ଅକ୍ଷୟ ତୃତୀୟା କରିବା ପାଇଁ। ଗାଁ ଗହଳି ଘରେ ଘରେ ତ ହେଉଛି, କିନ୍ତୁ ଏଠି ଆମର ପାଲଝାର ବୋଲି ଅଛି। ପାଲଝାର କୃଷି ବିଜ୍ଞାନ କେନ୍ଦ୍ର, ଉଲି ଗବେଷଣା କେନ୍ଦ୍ର, ସେଠି ମିଳିତ ଭାବରେ ଅକ୍ଷୟ ତୃତୀୟାକୁ ବହୁତ ଆଡ଼ମ୍ବରରେ ପାଳନ କରାଯାଇଛି। ଅକ୍ଷୟ ତୃତୀୟାର ଆମର ପୂଜା ସରିଯାଇଛି। ଏବେ ଆମେ ବଳଦ ଧରି ଆମ କ୍ଷେତରେ ଚାଷ କରିବା, ମୁଠିକୁ ଅନୁକୂଳ କରିବା। ଆମର ମୁଖ୍ୟ ଅତିଥି ଏବଂ ଏଗ୍ରିକଲଚର CDSR କୃଷି ବିଜ୍ଞାନ କେନ୍ଦ୍ର ତପନ କୁମାର ଦାସ ଏବଂ ଉଲି ଗବେଷଣା କେନ୍ଦ୍ର ଅରୁଣ କୁମାର ପାଣ୍ଡେଙ୍କ ସହାୟତାରେ ବହୁତ ଭଲ ଭାବରେ ଆମ ଅକ୍ଷୟ ତୃତୀୟା ଆରମ୍ଭ ହୋଇଯାଇଛି। ସାର୍ ନିଜେ ଦେଖନ୍ତୁ ବୁଣୁଛନ୍ତି ବିହନ। ଏ ବର୍ଷ ଆଶା ରଖା ହେଉଛି ଆମର ଏଇ ଉଲି ଗବେଷଣା କେନ୍ଦ୍ର, KVK ଓ ଏଗ୍ରିକଲଚର ସହିତ ମିଳିତ ଭାବରେ ଅନ୍ୟ ବର୍ଷ ଯେମିତି ଚାଷୀ ଭାଇମାନଙ୍କର କୌଣସି ରୋଗ ଦୁଃଖ ହେଲେ ସେମାନେ ଆସି ପରାମର୍ଶ ନିଅନ୍ତି ଆଉ ଭଲ ଭାବରେ ଦୁଇ ପଇସା ରୋଜଗାର କରନ୍ତି, କ୍ଷତି ସହିବାକୁ ପଡ଼େନି। ଠିକ୍ ଏ ବର୍ଷ ବି ସେହି ଆଶା ରଖାଯାଇଛି। ମୁଠି ଅନୁକୂଳ ଆମର ଅକ୍ଷୟ ତୃତୀୟା ଭଲରେ ହେଇଛି ଆଉ ଆଶା କରୁଛୁ ସମସ୍ତ ଚାଷୀ ଭାଇମାନେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରି ଅଧିକରୁ ଅଧିକ ଉପକୃତ ହୁଅନ୍ତୁ। ଏହି କାର୍ଯ୍ୟକ୍ରମ ସରିଲା ପରେ ଆମର ଏକ ସଭାର ଆୟୋଜନ କରାଯାଇଥିଲା। ସେହି ସଭାରେ ଚାଷର କେମିତି ଉନ୍ନତିକରଣ ହେବ, ଚାଷୀ କେମିତି ଉପକୃତ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଚାଷୀ ଭାଇମାନେ, ଆମ ବିଭିନ୍ନ କର୍ମଚାରୀମାନେ ଯୋଗ ଦେଇଥିଲେ। ସାର୍ଙ୍କର କଥାରେ ସମସ୍ତେ ଖୁସି ହୋଇଥିଲେ ଏବଂ କେମିତି ଅଧିକ ଚାଷ ଉପରେ ଗୁରୁତ୍ୱ ଦିଆଯିବ ସେ ବିଷୟରେ ଆଲୋଚନା କରାଯାଇ ବୁଡ଼ି ଯାଉଥିବା କିଛି ହଳିଆ ଗୀତ ଆସନ୍ତୁ ଶୁଣିବା। ଭାଇ ରାମ ଫାନ୍ଦେ ଲଙ୍ଗଳ ଲଖଣ ଫାନ୍ଦେ moi ha নজা রাম ঘোর তো বনকু নবইলে কেহি হো রাম পদ যে স্বর্গকু তলি ছানি কাতর নহে বুধন পর কথা শুনি পরর অহংকারে জীবন যায় নাশ সুজ্ঞানী হইবু মূঢ়রে মনুয়া
ସୁଜ୍ଞାନୀ ହୋଇବୁ ମୂଢ଼ ମନୁଆ ସାଧୁର ପାଶେ ବସ ଯେ ବାହାଲେ ରଙ୍ଗ ଧାନ କନ୍ଧୁନି ବୁଢ଼ୀ କିବାରେ ତ ଜଣାଣ କନ୍ଧୁନି ବୁଢ଼ୀ କିବାରେ ଜଣାଣ ମାଉଲି ପରସନ ରେ ଉଦେ ହେଲେ ତ ଭାନୁ আকাশ মার্গরে চলি গলে হনু হনু চলি যাই রে নিশ্চিন্তে তো রহিলে মালগিরি পর্বত কুমুণ্ডরে বহিলে এ পর্বত বুহি হনুরে আসুথিলা তো চলি বাটে থিলে বিরজে ভরত বাটে থিলে বীর ভরত মাইলে বাটুলি বাটুলি বাজন্তে হনু পড়িলে ভূমিগত ভরত পচারন্তি অটুকার মুহিরে হনুমন্ত আর পবনর যে সুত আসিথিলি রাম তো কার্যরে বেটা গান থিলি রাম কার্যরে ଏହି ଠାରେ ଗୀତ ଦେବାକୁ ପରବତ ଏହି ଠାରେ ଗୀତ ରହିଲା ଭଣିଲେ ଜଗନ୍ନାଥ ଦାସ ଭଣିଲେ ଜଗନ୍ନାଥ ଦାସ ঘুরিয়া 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 বল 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 এ চালো চালো বলো ধরে ন করো তো ভালেনি আহুরি ঘোটাকে পাইব মেলানি চলো চলো রওনা সাহুর মুখে দয়া তো বসিলে বসিলে সে দয়া ঠাকুরানি হো हाँ चलो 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 साथ में रहो भाई एक जने आ गया रेडी रेडी सर चालला आलू कष्टरे पाद पकी धर नांदी टेळा रे टेळा पकी ନାଇଁ ମରେ ଏରା ଠିକ ଅଛି ବୁଲ ମାନି ଯା ତଙ୍ଗଡା थोड़ी चेन पूरा बंका है सोई पड़ती तार कोंटीटा मोटो लंगळ कोंटीटा पूरा उच्चा सुशांत भाई चल हाथ मारुଛି ହେଲା ହେଲା ଅକ୍ଷୟ ତୃତୀୟା ଜିଲ୍ଲାରେ ବି ପାଳନ ଅଛି କେତେ ଆନନ୍ଦର ପର୍ବ
এটা পুরা বঙ্কা ହେଇକିରି ଶୋଇ ପଡିଛି ତାର କଣ୍ଠିଟା ଲଙ୍ଗଳ କଣ୍ଠିଟା ପୁରା ଉଚ୍ଚା। ସୁଶାନ୍ତ ଭାଇ ହାତ ମାରୁଛି ହେଲା ହେଲା ଅକ୍ଷୟ ତୃତୀୟା ଜିଲ୍ଲାରେ ବି ପାଳନ ଅଛି କେତେ ଆନନ୍ଦର ପର୍ବ ଆଜି ସାଂସ୍କୃତିକ ଦିବସ ଆମର ବୌଦ୍ଧ ଜିଲ୍ଲାରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆମ ଚାଷୀ ଭାଇମାନେ ତଥା ବୌଦ୍ଧ ଜିଲ୍ଲାର ଜନସାଧାରଣ ସମସ୍ତେ ଖୁସିରେ ଆଜି ପାଳନ କରୁଛନ୍ତି, ସମସ୍ତେ ଆନନ୍ଦ। ଠିକ୍ ଅଛି ଆଉ ଗୋଟେ